ହ୍ୟାଲୋ, ହାଏ, ନମସ୍ତେ ଫ୍ରେଣ୍ଡସ୍, ମୁଁ କାହ୍ନା, ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଷ୍ଟୋରିଟିଏ ନେଇକି ଆସିଛି। ଆଉ ହଁ, ମୁଁ ଯେତେବେଳେ ବି ଛୋଟ ଛୋଟ କଥା କହିଥାଏ, ତା ପୂର୍ବରୁ କହିଥାଏ, ଜୀବନରେ ଛୋଟ ଛୋଟ କଥା ବହୁତ କିଛି ଶିକ୍ଷା ଦିଏ। ध्यान से ଶୁଣିବେ ସାଙ୍ଗମାନେ। ଆଜି ଷ୍ଟୋରିର ନାଁ ସୁନା ଅଣ୍ଡା। ବହୁତ ପୁରୁଣା କାଳର କଥା ସାଙ୍ଗମାନେ। ଜଣେ ଲୋକ ବତକଟିଏ ପାଳିଥାଏ। ବତକଟି ବହୁତ ଅଦ୍ଭୁତ। ସେ ସବୁଦିନ ଗୋଟିଏ ମାତ୍ର ଅଣ୍ଡା ଦିଏ। ଅଣ୍ଡାଟି ସଙ୍ଗେ ସଙ୍ଗେ ସୁନା ପାଲଟିଯାଏ। ଲୋକଟି ଅଣ୍ଡାକୁ ବିକିବାକୁ ନିଏ ନାହିଁ। ସବୁଦିନ ଗୋଟିଏ ଟାଣୁଆ ବାକ୍ସରେ ଅଣ୍ଡାକୁ ତାଲା ପକାଇ ରଖେ। ପୃଥିବୀରେ ସେ ସବୁଠୁ ବଡ଼ ଧନୀ ହେବ ବୋଲି ମନେ ମନେ ଭାବୁଥାଏ। ବାକ୍ସଟି କିପରି ସୁନା ଅଣ୍ଡାରେ ପୂରିଯିବ, ତାର କେବଳ ସେଇ ଚିନ୍ତା। ଦିନେ ସେ ଆଉ ଅପେକ୍ଷା ବି କଲା ନାହିଁ। ତା ମନକୁ ଆସିଲା ଯେ ବତକ ଦେହ ଭିତରଟା ନିଶ୍ଚିନ୍ତ ସୁନା ହୋଇଥିବ, ତା ନହେଲେ ସେ ସୁନା ଅଣ୍ଡା ଦିଅନ୍ତା କିପରି? ଏକଥା ଭାବି ସେ ବତକଟିକୁ ମାରିଦେଲା ଆଉ ତା ଦେହ ଭିତରଟା କାଟି ଦେଖିଲା ତ, କିନ୍ତୁ ସୁନା କାହିଁ? ଲୋକଟି ମୁଣ୍ଡ ଘୋରିବାକୁ ଲାଗିଲା। ସେ ଚମକି ପଡ଼ିଲା। ଧନୀ ହେବା ନିଶାରେ ସୁନା ଅଣ୍ଡା ଦେଉଥିବା ବତକଟିକୁ ମାରିଦେଲା ବୋଲି ଅନୁତାପ ବି କଲା। ସାଙ୍ଗମାନେ, ଏଇ ଛୋଟିଆ ଷ୍ଟୋରିଟିରୁ ଆମେ ଏଇଆ ଶିଖିଲେ ଯେ ଜୀବନରେ ସଫଳତା ପାଇବା ପାଇଁ ଧୈର୍ଯ୍ୟ ଧରିବାକୁ ହେବ ପ୍ରତ୍ୟେକ କାମରେ, ପ୍ରତ୍ୟେକ କ୍ଷେତ୍ରରେ। ନହେଲେ ସୁନା ଅଣ୍ଡା ଦିଆ ବତକ ମଧ୍ୟ ହାତରୁ ଚାଲିଯିବ। କ'ଣ କିଛି ବୁଝିଲ ନା ନାହିଁ? ଷ୍ଟୋରିଟି ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ମାଇ ପେଜ୍ ଅନିରୁଦ୍ଧ ପ୍ରଧାନକୁ ଲାଇକ୍ ଆଣ୍ଡ ଫଲୋ କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମାଇ ଚ୍ୟାନେଲ୍ ଏଚ୍ ଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଯାଇଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching.